ଏମିତି କୋଉ ମଣିଷକୁ ବି ଗାଧେଇ ଦେବେନି, ତମ ପୁଅ ଝିଅ ହେଲେ ଏମିତି ଗାଧେଇ ଦେବ ନା? ଆଗେ ତମେ ଯେମିତି ମୋତିକି ଗାଧେଇ ଦଉଛ, ବାପ ଦେଖନ୍ତୁ ଶିଖନ୍ତୁ, ଇଏ ହଉଛି ସବୁ ବାପ ମାନଙ୍କ ପାଇଁ ଗୋଟେ ଜୀବନ୍ତ ଉଦାହରଣ। କୋଉ ବାପ ତା ପିଲାକୁ ଏତେ ସୁନ୍ଦର ଭାବରେ ଗାଧେଇ ଦଉଥିବ? କୋଉ ଛୁଆ ଇଏ ଯୋଉ ଶୀତ ପଡ଼ିଛି, ମଣିଷ କାଠେଇ ଯାଉଛନ୍ତି, ପାଣି ବି ବରଫ ହେଇଯାଉଛି, ଏତେ ସୁନ୍ଦର ଭାବରେ ଗାଧେଇବ ଠିଆ ହେଇକି? ଏମିତି ଚିକଣ କରି କୌଣସି ଛୁଆକୁ ବି ତା ବାପା ଗାଧେଇ ଦଉନଥିବ। ମା ତ ଛାଡ଼, କୌଣସି ବାପା ବି ତା ଛୁଆକୁ ଏମିତି ଗାଧେଇ ଦଉନଥିବ ଯତ୍ନ କରି ତମେ ଯେମିତି କୁକୁରକୁ ଗାଧେଇ ଦଉଛ। କାଲି ସକାଳେ ମୋ ମୁଣ୍ଡଟି ସଫା କରିଦେବ ତ ଏଇଭଳିଆ? ସିଏ ବି ସେମିତି ଠିଆ ହେଇଛି, ତାକୁ ଭଲ ଲାଗୁଛି ପାଣିରେ ଗାଧେଇବା ପାଇଁ। ନନ୍ଦିନୀ ହେଲେ ପୁରା ଡେଇଁବ। ମୋତି ମୋତି ମୋତି, ତା ମୁହଁରେ ଟିକେ ସାବୁନ ଲଗେଇ ଦଉନ, ତା ମୁହଁଟା ଚିକଣ ଦେଖାଯିବ, ତା ପାଦ ଟିକେ କରିଦେଉନ, ଗୋଡ଼ ଗୁଡ଼ାକ ହେଇନି କିଛି, ଖାଲି ପିଠିଟା ହେଇଯାଇଛି ଫେଣ। ନା ସେ ସିମ୍ ହେଇଛି, ଜମା କିଛି ହେଇନି। ହଁ ଲୋ ବାପଲ ଲୋ ବୋଲ, ଏମିତି କୋଉ ଛୁଆଟା ବି ଗାଧଉ ନଥିବ ଲୋ? ଇଏ ସତରେ ଇଏ ବାପା ଆଉ, ଆର ଜନ୍ମରେ ତମେ ଆର ବାପା ଥିଲ ଜନ୍ମରେ ବାପା ହେଇଗଲ ଆଉ କୁକୁର। ତମର ଦିଦିଟା ଝିଅ ଆଉ, ଗୋଟେ ମୋତି ଗୋଟେ ନନ୍ଦିନୀ ଆଉ। ହାଏ ରେ ନାଁଟା ଦିଆହେଇଛି ମୋତି, ମୋତି ମାଣିକ ଲୋ ବାପ ଲୋ। ଶୋଇଯା ଶୋଇଯା, ଆନନ୍ଦମ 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 ମୋତି, ମଜା ଲାଗୁଛି ନା? ଶୀତ କରୁଛି, ଥଣ୍ଡା ଧରିବ, ଥାଉ ସେତିକି ଫେଣ ଲାଗିଛି ମୁହଁରେ ଆଉ ପାଦରେ। ୱା ଭଲ ହେଲା ଆଉ, ଏମିତି କୋଉ ମଣିଷଟା ବି ଗାଧୁନଥିବ, କୌଣସି ଛୁଆ ତ ଦୂରର କଥା, ଏତେ ଚିକଣ ହେଇକିନି ଏତେ ଏତେ ପାଣିରେ କି ଗାଧୁ ବି ନଥିବ ଶୀତ ଦିନେ, ସିଏ ଯେତିକି ଗାଧେଇଲା। ଧାଡ଼ି ଏପଟେ ଧାଡ଼ି ଏପଟେ ଇଲେ ବାପା, କ'ଣ କରିବା ସକାଳେ?